ଏଠାରେ ଉପସ୍ଥିତ ଥିବା ଏହି ପୁରୁଷ ଓ ମହିଳାମାନେ ଆଜି ବେଶ୍ ଖୁସି। ସେମାନଙ୍କ ନିକଟରେ ରାସନ ପହଞ୍ଚିବା ପରେ ଅନୁଭବ କରିଛନ୍ତି ଆଶ୍ୱସ୍ତି। ବିଗତ କିଛି ମାସ ଧରି ରାସନ ବନ୍ଦ ହୋଇଯାଇଥିବା ବେଳେ ଆଜି ସେମାନେ ପାଇଛନ୍ତି ରାସନ। କିନ୍ତୁ ଏହି ରାସନ ସରକାର ନୁହେଁ, ଯୋଗାଇ ଦେଇଛନ୍ତି ଏହି ପଞ୍ଚାୟତର ପୁଅ ଇଞ୍ଜିନିୟର ପ୍ରଫୁଲ୍ଲ ପ୍ରଧାନ। ପ୍ରଫୁଲ୍ଲଙ୍କ ଘର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବଡ଼ଡୁମୁଳା ପଞ୍ଚାୟତ ଅଧୀନସ୍ଥ ସାନଡୁମୁଳା ଗାଁରେ। ବାହାରେ କିଛି ବର୍ଷ କର୍ପୋରେଟ୍ ଜଗତରେ କାମ କରିଥିବା ଇଞ୍ଜିନିୟର ପ୍ରଫୁଲ୍ଲ ନିଜ ଗାଁ ପାଇଁ କିଛି କରିବାର ସଂକଳ୍ପ ନେଇ ଗାଁକୁ ଫେରିବା ପରେ ଆରମ୍ଭ କରିଛନ୍ତି କୃଷିରେ ସ୍ଥାନୀୟ ନିୟୋଜନ ସାଙ୍ଗକୁ ସମାଜସେବା। ନିଜ ପଞ୍ଚାୟତର ବିଭିନ୍ନ ଗାଁରେ ଅଭାବୀ ଲୋକଙ୍କ ଦୁଃଖ ଜାଣିବା ପରେ ପ୍ରଫୁଲ୍ଲ ଲୋକଙ୍କ ନିକଟରେ କିଭଳି ରାସନ ପହଞ୍ଚିବ ତାହା ବ୍ୟବସ୍ଥା କରିଛନ୍ତି। ପ୍ରଫୁଲ୍ଲ କହନ୍ତି ଲୋକଙ୍କ ନିକଟରେ କାର୍ଡ଼ ଅଛି, କିନ୍ତୁ ମିଳୁନି ରାସନ। ରାଜନୈତିକ ଚକ୍ରାନ୍ତରେ କଟିଯାଇଛି ଅନେକଙ୍କ ନାଁ। ଆଉ ସବୁ ରହୁଛନ୍ତି ଏଇ ପର୍ବତ ପାହାଡ଼ର ଏରିଆରେ ରହୁଛନ୍ତି ସବୁ, ତାଙ୍କ ଚାଷବାସ ବି ବହୁତ କମ୍, ଜମି ବି ବହୁତ ନାହିଁ, ଜମିହୀନ ଲୋକ ଗୁଡ଼ାକ। ରାସନ କାର୍ଡ଼ରେ ତାଙ୍କର ନାମ ଲାଗିଛି, କିନ୍ତୁ ଲାଷ୍ଟ 4 ମାସ ହେଲା, କାହାର 2 ମାସ ହେଲା, କାହାର 6 ମାସ ହେଲା, ତାଙ୍କୁ ରାସନ କାର୍ଡ଼ ଅଛି କିନ୍ତୁ ରାସନରେ ତାଙ୍କୁ ରାସନ ସାମାନ ମିଳୁନି। ମୋତେ ଲାଗିଲା ଯେ ମୁଁ କିଛି କରିବା ଦରକାର। ମୁଁ ବିଡ଼ିଓ ସାର୍ଙ୍କ ପାଖକୁ ଗଲି, ବ୍ଲକ୍ ଲେବଲ୍ରେ କଥା ହେଲି, ତାପରେ ସବ୍ କଲେକ୍ଟରଙ୍କୁ ବି ଚିଠି ଦେଇଛି, ସେମାନେ ସପୋର୍ଟ କରିବେ କହିଛନ୍ତି। ବଟ୍ ଇମିଡ଼ିଏଟ୍ଲି ସପୋର୍ଟ ହେବା ପାଇଁ ମୁଁ ଭାବିଲି କିଛି ଗୋଟେ କରିବା, ତ ଏଟଲିଷ୍ଟ ତାଙ୍କୁ ଯଦି ଚାଉଳ ମିଳୁଥିଲା ପାଖାପାଖି 10 କେଜି 15 କେଜି 20 କେଜି ମିଳୁଥିଲା, ତ ମୁଁ ମାନେ ମୁଁ ନିଜେ ବିଚାର କଲି ଯେ ମୋ ତରଫରୁ ଥରେ 20 କେଜି ଚାଉଳ, ଯେତିକି 30-35 ଲୋକ ଅଛନ୍ତି ପାଖାପାଖି, ଆଜି 32 କେଜି 32ଟା ପକେଟ୍ ମାନେ 20 କେଜି ଲଗଭଗ 640 କେଜି ଚାଉଳ ଆଜି ବାଣ୍ଟିଲି। ଗାଁକୁ ଆସିଛି ଚାଉଳ ଗାଡ଼ି, ସେଥିରୁ ନିଜେ ଚାଉଳ ବୋହି ନେଇ ଦ୍ୱାର ଦ୍ୱାର ଦେଉଛନ୍ତି ପ୍ରଫୁଲ୍ଲ। କାର୍ଡ଼ରେ କିଭଳି ନାଁ ଥାଇ ଚାଉଳ ବନ୍ଦ ହୋଇଛି ଅଭିଯୋଗ କରୁଛନ୍ତି ଉପସ୍ଥିତ ଗ୍ରାମବାସୀ। ଏହି ସମସ୍ତ ଲୋକ ବଡ଼ଡୁମୁଳା ପଞ୍ଚାୟତର ମଳକୁଟପଲ୍ଲୀ, ଢାମଣାପଦର, ଛଣବଗଡ଼, କିଞ୍ଚିରିଡ଼ା, ଡଲି ମହୁଲପଡ଼ା ଓ ନୂଆଗାଁର ବାସିନ୍ଦା। ସମସ୍ତଙ୍କର ଅଭିଯୋଗ ସମାନ, ସେମାନଙ୍କୁ ରାସନ କାର୍ଡ଼ ମିଳିଛି କିନ୍ତୁ ମିଳୁନି ଚାଉଳ। ଆଦିବାସୀ ଦିବ୍ୟାଙ୍ଗ ଓ ଅତି ଗରିବ 32 ପରିବାରକୁ ଖାଦ୍ୟ ସୁରକ୍ଷା ଯୋଜନାରୁ ଦିଆଯାଇଛି ବାଦ। ଏହା ଜାଣିବା ପରେ ତୁରନ୍ତ ଏହି 32 ପରିବାରକୁ 20 କେଜି ଲେଖାଏଁ ମୋଟ 640 କେଜି ଚାଉଳ ଯୋଗାଇ ଦେଇଛନ୍ତି ପ୍ରଫୁଲ୍ଲ। କାର୍ଡ଼ ଥାଇ ଚାଉଳ ମିଳୁନଥିବା ବେଳେ ପ୍ରଫୁଲ୍ଲଙ୍କ ଏଭଳି ସହଯୋଗକୁ ପ୍ରଶଂସା କରାଯାଇଛି। ଆମେ ବେଶୀ କଷ୍ଟରେ ବଞ୍ଚୁଥିଲୁ ବାପା, ଏବେ କେମିତି ଆଜ୍ଞା ଦରମାରୁ ଆଉ ଏବେ ଚାଉଳ ଦେଲା, ଆମେ କେମିତି ଦୁଇ ଭଉଣୀ ବଞ୍ଚିବୁ। କିନ୍ତୁ ମନରେ କାର୍ଡ଼ ହେଇଥିଲା, ମିଳିଲା କେତେ ଦିନ, କେତେ ମାସ ପର୍ଯ୍ୟନ୍ତ ମିଳିଲା, ତାପରେ ମିଳିଲା ନାହିଁ। ତାପରେ ଆଉ ପୁଅ ଆମ ସ୍ୱାମୀର ମିଳିଲା, ଆମ 4 ଲୋକର ମିଳୁଥିଲାନି, ଆଉ ସେଥିପାଇଁ ଅସୁବିଧା। କାଠପତ୍ର ଧରିକି ପିଲାମାନଙ୍କୁ ବଞ୍ଚଉଛୁ, ଆଉ ତାଙ୍କ ପାଠ ଚାଟରେ ସବୁ ପଇସା ଖର୍ଚ୍ଚ ହେଇଯାଉଛି, ଯେତିକି ଖର୍ଚ୍ଚ ଆଉ ଇନକମ୍ କଲେ ବି ହେଲେ ତଥା ମିଳିଥିଲା। ଏବେ ପ୍ରଫୁଲ୍ଲ ଆଜ୍ଞା ବହୁତ ପାଠ ଚାଟ ପଢ଼ିକି ଆଉ ପ୍ରଭୁଙ୍କ ଆମକୁ ଗରିବ ଲୋକଙ୍କୁ ସାହାଯ୍ୟ କରିବ ବୋଲିକି ସେ ବାହାରିଛନ୍ତି। ନିଜ ପକେଟ୍ରୁ ଖର୍ଚ୍ଚ କରି ଅନ୍ୟ ମୁହଁରେ ପ୍ରଫୁଲ୍ଲତା ଆଣିଦେଇଥିବା ପ୍ରଫୁଲ୍ଲ ଏବେ ଲୋକଙ୍କ ସୁଖ ଦୁଃଖରେ ଠିଆ ହୋଇ ନିଆରା ପରିଚୟ ହାସଲ କରିଛନ୍ତି। ବ୍ରହ୍ମପୁରରୁ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।